ଶ୍ରୀମନ୍ଦିରରେ ଯେଉଁ ବଳି ପଡ଼ୁଛି, ତାର ଆକ୍ଚୁଆଲି ରିଜନ୍ ଲୋକମାନେ ଜାଣିନାହାନ୍ତି। ସମସ୍ତେ କୁହନ୍ତି କି ଯେ ସେ ବଳି ପଡ଼ୁଛି, ମହାପ୍ରଭୁ ଜଗନ୍ନାଥ ନିଜେ ଆମିଷ ଖାଆନ୍ତି। ଏଇଭଳିଆ ନାନାଦି ମାନେ ଠାକୁରଙ୍କ ନାଁରେ ଅପପ୍ରଚାର ତୁମେମାନେ ଶୁଣିବା ପାଇଁ ପାଇଥିବ। ଏକ୍ଜାକ୍ଟଲି ସେ ସେଇଆ ନୁହେଁ। ଆମେ ସମସ୍ତେ ଜାଣିଛେ ଠାକୁରଙ୍କର ଚାରିଟି ଦ୍ୱାର ଅଛି। ଏହା ଆକ୍ଚୁଆଲି ଚାରି ଦ୍ୱାର ନୁହେଁ, ପାଞ୍ଚଟି ଦ୍ୱାର ଅଛି। ଆଉ ଗୋଟେ ଏମିତି ଦ୍ୱାର ଅଛି, ଯେଉଁ ଦ୍ୱାରଟିକି ମାନେ ବଳି ପ୍ରଥା ଦିନ ଖୋଲାଯାଏ, ଆଉ ସେଇ ବାଟେ ବଳି ଆସେ, ଆଉ ସେଇ ବାଟେ ବଳି ମାନେ ବାହାର କରି ଦିଆଯାଏ ମନ୍ଦିର ବାହାରକୁ। ତ ଏଇ ଯେଉଁ ଚାରି ଦ୍ୱାରରେ ଦେବାଦେବୀ ଯିବା ଆସିବା କରନ୍ତି କି ଠାକୁର ଯିବା ଆସିବା କରନ୍ତି, ସେ ଦ୍ୱାର ଆଉ ଅନ୍ୟ ଦିନମାନଙ୍କରେ ବନ୍ଦ ଥାଏ। ଆଉ ତାର କାରଣ ହେଉଛି, ବଳି ଆସେ କାହା ପାଇଁ? ଯେତେବେଳେ ଆମର ଦୁର୍ଗାଷ୍ଟମୀ ହୁଏ, 16 ଯୋଗିନୀମାନଙ୍କର ପୂଜା ହୁଏ, ତ 16 ଯୋଗିନୀମାନଙ୍କ ଭିତରୁ ଯେଉଁ ଭୂତ ପ୍ରେତମାନଙ୍କ ପାଇଁ, ଆଉ ସେଇଟା ଗୋଟେ ମେଣ୍ଢା ହଉ କି ଯେଉଁଥିରେ ହଉ, ମାଛ ଭୋଗ ଯେମିତି ଲାଗେ, ସେମାନେ ମାଛ ହିସାବ ମାନେ ବଳି ଆଣିକି ଦିଅନ୍ତି। ଏହା ହେଲା ଏକ୍ଜାକ୍ଟଲି ସତ କଥା। ତାକୁ ଆକ୍ଚୁଆଲି ବଳି ଯେଉଁ ବଳିରୁ ଯାହା ବାହାରେ, ମାନେ ଯେମିତିକି ମାଛ କି ମେଣ୍ଢା ଯାହା ବି ବଳି ପକାନ୍ତି, ତାକୁ ଆକ୍ଚୁଆଲି ଖାଇବାର ବି କୌଣସି ମାନେ ଠିକ୍ ନୁହେଁ ବୋଲି କୁହାଯାଇଛି। ଯେମିତିକି ତାକୁ ପୋତି ଦିଆଯାଏ। ବଟ୍ ଲୋକ ତାକୁ ଆଜିକାଲି ଯେମିତି ପ୍ରଥା ବନେଇ ସାରିଛନ୍ତି, ଯେମିତି ଲୋକ ମାଛ, ମାଂସ, ମଦ ଖାଇକି ନିଜକୁ ହିନ୍ଦୁ ଆଉ ସନାତନୀ କହିପାରୁଛନ୍ତି, ଇଏ ସେଇଭଳିଆ ଗୋଟେ ମାନେ ଠାକୁରଙ୍କୁ ବି ବଦନାମ କରିବାର ଗୋଟେ ଅପପ୍ରଚାର। କଳିଯୁଗରେ ତ ସବୁକିଛି ବଦଳି ସାରିଲାଣି। ତ ସେଇଭଳିଆ ଗୋଟେ କଥା। ଆଉ ଲୋକ ଯେମିତିକି ବହୁତ କିଛି ଜିନିଷ ଅଛି, ଲୋକମାନେ କୁହନ୍ତି, କୃଷ୍ଣଙ୍କୁ ଆକ୍ଷେପ କରିକି ବି କହିଛନ୍ତି ଯେତେବେଳେ ବସ୍ତ୍ର ହରଣ କଥା। ପ୍ରକୃତ ସତ କଥା ହେଲା କି ସେମାନେ ଯମୁନାରେ ମାନେ ସ୍ନାନ କଲାବେଳେ ପରିସ୍ରା କରୁଥିଲେ। ସେଥିପାଇଁ ଠାକୁର ତାଙ୍କୁ ସବକ ଦେବା ପାଇଁ, ଆକ୍ଚୁଆଲି ଯମୁନା ଯିଏ ହେଉଛି ସିଏ ହେଲେ ଆମ ଠାକୁର ନିଜେ, ତ ସେଥିପାଇଁ ତାଙ୍କୁ ସବକ ଦେବା ପାଇଁ ସେମାନେ ସିଏ ତାଙ୍କ ବସ୍ତ୍ର ହରଣ କରିଥିଲେ। କିନ୍ତୁ ତାକୁ କିଏ କେତେ କ୍ୟାଟେଗୋରୀରେ ନେଇକି କୁହେ। ତ କଳିଯୁଗ ଧୀରେ ଧୀରେ ସମାପ୍ତ ହେବାରେ ଲାଗିଛି, ଆଉ ଧୀରେ ଧୀରେ ଆମ ଠାକୁରଙ୍କୁ ବଦନାମ କରିବାରେ ଲାଗିଛନ୍ତି।